ଏ ଭିଡ଼ିଓ କାହାକୁ ଆକ୍ଷେପ କରି କୁହାଯାଇନି, କେବଳ ଏଣ୍ଟରଟେନମେଣ୍ଟ ପାଇଁ କରାଯାଇଛି, ଯାହାକୁ ଦେଖି ଲୋକଙ୍କ ଓଠରେ ହସ ଫୁଟିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ଜାଗାଟା ତ ବୋଧେ ଏଇଟା ନା କଣ? ଶୁକୁଟା ତ ମତେ ଏଇଠିକି ଆସିବାକୁ କହିଥିଲା। ଏତେବେଳେ ହେଲା, କଣ ଆସୁନାହିଁ? ଶୁକୁଟା ବୋଧେ ଆସିବନି ନା କଣ? ହଉ, କିଛି ସମୟ ରହିଯିବା। ଆରେ, ଆ ତ ଶୁକୁଟା ଆସିଗଲା। ଏ ଗୌରା ଆଜି ମତେ ବହେ ସୁଧା ଦବ। ତାକୁ ମୁଁ ନିଜେ ଡାକିକି ଠିକ ଟାଇମରେ ମୁଁ ଆସିନାହିଁ। ଆରେ ଗୌରା, ତୁ କେତେବେଳେ ଆସିଲୁନି ବେ? ଏଇ 10-20 ମିନିଟ ହେଲା ଆସିଲି। ହଉ, ଯାହା ଯୋଉ କଥା ପ୍ଲାନ୍ କରିବା ପାଇଁ ଡାକିଥିଲୁ ମତେ, କହ। କଣ ଆଉ କହିବି ସାଙ୍ଗ, କହ। ନୂଆ ବର୍ଷ ତ ପାଖେଇ ଆସିଲାଣି, ତୁ ତ ଜାଣୁ। ଆଉ ଆଉ ଫିଷ୍ଟ ଗୋଟେ କରିବା, ଆଉ ସେଥିରେ ତ ମଦ ଫଦ ଅଛି, ଜାଣୁ। ଆଉ ଓ, ତୁ ଏଇ କଥା ପାଇଁ ମତେ ଡାକିଥିଲୁ? ହଉ କହ, କେତେ ଲେଖା ଚାନ୍ଦା କଣ ପଡିଲା କହ। ଆରେ ଶୁକୁଟା, ତୁ ଏଠି କଣ କରୁଛୁ? ନା ନା ବାବା, କିଛି ନାହିଁ। ନା ନା ନା, ହଁ, କୋଉ ପ୍ଲାନ୍ କଥା ଏବେ ପକେଇଥିଲ? ତୁ ତାହେଲେ ଘରେ ନ କହି ଫିଷ୍ଟ କରୁଛୁ? ଫିଷ୍ଟ ତ କରୁନୁ, ମଦ ଖାଇକି ସାଙ୍ଗମାନଙ୍କ ହାତରେ ମାତାଲ ହଉଛୁ ନା? ତୁ ଘରକୁ ଆଜି ଯା, ଯା। ନା ବାପା ନା, ସେ କଥା ନୁହେଁ ବାପା। ଏ ଗୌରା ଆଜି ଫସିଲେ। ଆଜି ଘରକୁ ଗଲେ ତ ବାପା ବହେ ସୋଦିବେ ଆଜି। ହଉ, ତୁ ସେ କଥା ଛାଡ। ଫିଷ୍ଟ ଟା କୋଉ ଜାଗା କରିବା କହିଲୁ, କହ ତ? କୋଉଠି ଆଉ କରିବା? ସେଇ ତ ନଈ ପାଖେ, ତୁ ତ ଜାଣୁ। ଆଉ ଆଗକୁ ତ ଶୀତ ହଉଛି, ପ୍ରବଳ ଶୀତ ହବ, ନ୍ୟୁଜରେ ଦେଖଉଛି। ଆଉ ତୁ ୟାରି ଭିତରେ ଫିଷ୍ଟ ଟା କେବେ କରିବା କହ? କେବେ କରିବା କଣ, କାଲିକି ତ ରବିବାର ଅଛି, ଭଲ ବାର ଅଛି, ଚିକେନ ଟା ବାଡ ହବ। ଆଉ ହଉ, ଚାଲ ତ ଏବେ ପଳେଇବା, ଆଉ ଏଠି ରହିବାନି। ତମରି ଯେନ୍ ଚାଲିଲନି। ଶୁକୁଟା ଦେଖା ନାହିଁ। ଶୁକୁଟା କୁଆଡେ ଗଲା କି ଜାଣିତା? ସମସ୍ତଙ୍କୁ ସବୁବେଳେ ତାର ଲେଟ୍। ବେ ବାବୁଲା, ତତେ ଯେ ଦାୟିତ୍ୱ ଦିଆଲା, ତୁ ଭଲ କରୁଛୁ ତ? ସବୁ ଜିନିଷ ଆଣିଛୁ ନା? ହଁ ଭାଇ, ମୁଁ ସବୁ ଆଣିଛି। ଯାହା ଯାହା କହିଥିଲ ମତେ, ସବୁ ଆଣିଛି ମୁଁ ପୁରା। ରିଙ୍କି, ତୁ ଜାଣୁ ତ, ତୋ ଦାୟିତ୍ୱ ହଉଛି ରାନ୍ଧିବା, ଖାଲି ଖାଲି ରାନ୍ଧିବୁ ତୁ। ହଁ, ସାଙ୍ଗମାନେ, ମୁଁ ରାନ୍ଧିବି। ଏବେ ଖାଲି ଅପେକ୍ଷା ଶୁକୁଟାକୁ। ଶୁକୁଟା ଆସିଯାଉ, ଦେନେ ଆମେ ଚାଲିଯିବା। ଆବେ, ସେ ବୁକା ଚୁଦା ଶୁକୁଟା ଗଲା କୁଆଡେ? କୁଆଡେ ଗାଣ୍ଡି ମରି ହଉଥିବ ତା ମାଣ୍ଡୁ ପାଇଁ। ହଁ, ସାଙ୍ଗମାନେ, ଶୁକୁଟା ହାଜିର। ହାଜି ନା ମୋ ବାଳ, କୁଆଡେ ଗାଣ୍ଡି ମରି ହଉଥିଲୁ କହ? ଓ, ମାଣ୍ଡୁ ପଛରେ ନାଳେ ହଉଥିଲୁ ନା? ହଉ, ଯାହା ହେଲା ହେଲା, ଏବେ ଚାଲ ଫିଷ୍ଟ କରିବା। ନଈ ତଳକୁ ଚାଲ ସମସ୍ତେ। ହେଇ ତ ଖେଲା হবে। ହଁ ସାଙ୍ଗମାନେ, ସବୁ ରେଡି ତ ଫିଷ୍ଟ ପାଇଁ? A few moment later. ସାଙ୍ଗମାନେ, ଫିଷ୍ଟ ତ ସରିଗଲା। କାଲି ସବୁ ଏତେବେଳକୁ କେତେ ମଜା କରୁଥିଲେ। ହଁ ସାଙ୍ଗ, କେତେ ମଜା। ହଉ, ଟେନସନ ନେନି, ଆର ବର୍ଷକୁ ଆଉ ଗୋଟେ ଜାଗାକୁ ଯିବା, ଭଲ କି ଫିଷ୍ଟ କରିବା। ହଁ, ସେ କଥା ଛାଡ। ତମେ ଜାଣ ନା ବେ, ନ୍ୟୁଜରେ କଣ ଆସିଛି ଗୋଟେ? କଣ କଥା ବେ ସୁକୁଟା? ବେ, କାଲିକି ପରା ଆମ ଗାଁରେ ବରଫ ପଡିବ ନା କଣ? ଆକାଶରୁ ବରଫ ବର୍ଷା ହବ। ହଁ, ମୁଁ ବି ଶୁଣିଥିଲି, ମୋ ବାପା କହୁଥିଲେ। ବରଫ ବର୍ଷା ହେଲେ ତ ଗାଁରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଶୀତ ତ ପ୍ରବଳ ହେବ ଏଥର। ଏମିତିରେ ତ ମୁଁ ଗାଧୁନା, ଏବେ ତ ଶୀତ ପ୍ରବଳ ହେବ। କଣ କହିଲାନି ଗୌରା? ଆଉ ଆଗକୁ ଆଉ ଜମା ଗାଧେଇବିନି। କଣ କହିଲେ ଶୁକୁଟା? ନା ନା, କିଛି ନୁହେଁ। Before one days. ଓ, କି ଶୀତ ପକେଇଛି ମୁଁ! ଏତେ ଜୋର ଶୀତ, ବରଫ ବି ତ କଣ ପଡୁଛି। ଗୌରାକୁ କଲ୍ କରି ଦେଖି ସେ କଣ କରୁଛି। ହ୍ୟାଲୋ ଗୌରା, ତୁ ବାବୁଲାକୁ ଟିକେ ଡାକିକି ଆସେ ବାଡକୁ, କେମିତି ବରଫ ପଡୁଛି ଦେଖିବା। କଣ ଏତେବେଳେ ହେଲା, ଆସୁନାହାନ୍ତି ବାବୁଲା ଆଉ ଗୌରା? ବୋଧେ ଆସୁଥିବେ ବାଟରେ। ଏ ବାବୁଲା, ଶୁକୁଟା ଏଇଠି ଆସିବାକୁ କହିଥିଲା? ହଁ ମୋ ସାଙ୍ଗ, ଏଇଠିକି ଆସିବା ପାଇଁ କହିଥିଲା। ଆ, ସେପଟେ ତ ଶୁକୁଟା। ଚାଲ ଗୌରା ଭାଇ, ତା ପାଖକୁ ଯିବା, କଣ କରୁଛି ଦେଖି। ଏ ଶୁକୁଟା, ତୁ ଏଇଠି ନା? ତମକୁ ତ ଏଇଠି ଡାକିଥିଲି ମୁଁ, ତମେ ସେବାଟେ କଣ କରୁଛ? ହଉ ସାଙ୍ଗ, ଭୁଲ ହେଇଗଲା, ତା ଛାଡ। ଆଉ ଦେଖ ଭାଇ, କି ପ୍ରବଳ ଶୀତ, ଏତେ ଜୋର ବରଫ ପଡୁଛି। ଏ ବରଫରେ ତ ଲୋକ ବରଫ ତଳେ ଚାପିକି ମରିଯିବେ। ହଁ ସାଙ୍ଗ, ଠିକ କହିଲୁ। ଏ ଗୌରା ଭାଇ, ଏ ବରଫ ଆଉ କେତେ ଦିନ ରହିବ? ଏମିତି ପଡିବ ବରଫ? ହଁ, ଆହୁରି 2 ଦିନ ରହିବ ବାବୁଲା। କଣ ଆହୁରି 2 ଦିନ? ଆଜି ବି ତ ଗାଧି ନାହିଁ। 2 ଦିନ ହେଲା ମୁଁ ଗାଧି ନାହିଁ। ସେଦିନ ଫିଷ୍ଟ ହେଲେ ବି ମୁଁ ଗାଧି ନାହିଁ। ଆଉ ଏ ତ କହିଲେନି ଆହୁରି 2 ଦିନ। ଏ ମଣିଷ ମରିବ ଏ ଶୀତରେ। କହିଲେ ଶୁକୁଟା? ନା, ମୁଁ କିଛି ନୁହେଁ। Before two days. ଯାହା ହଉ, 2 ଦିନ ଗଲା, ଏ ବରଫରୁ ଟିକେ ତ୍ରାହି ମିଳିଲା। କୋଉ ଶୀତ, କି ଶୀତ ପଡୁଥିଲା! ବେ ଗୌରା, ଏ ନଈ ତଳେ କଣ କରୁଛୁ ବେ? ବୋକାଟେସ୍ ବୁଢା, ତୁ କିଛି ଜାଣିପାରୁନୁ ନା? ନଈ ତଳେ କଣ କରାହୁଏ କି? ଗାଧିବା ପାଇଁ ଆସିଛି, ଆଉ କଣ କରିବା ପାଇଁ? ବେ ଗୌରା, ତୋତେ ଘର ଏଇ ସଂସ୍କାର ଦେଇଛନ୍ତି ନା, ବଡମାନଙ୍କ ହାତରେ ଏଇଭଳିଆ କଥା କୁହନ୍ତି? କଣ କହିଲୁ, କଣ କହିଲୁ? ସଂସ୍କାର? ଆଉ ଟିକେ ଯଦି ରହିବୁ, ପିଟିକି ତତେ ଯୋଉ ସଂସ୍କାର କାଢିଦେ। କିଲୋ ବଉଳ, ଇଆଳୁ ପଳେଇ ଯାଇନନି, ଏଇଟା ତ ପୁରା ପାଗଳ ହେଇଯାଇଛି। ଆରେ, ଶୀତରେ କେମିତି ଗାଧିବୁ? ଏ ବାଳ, କି ପାଣି ଥଣ୍ଡାରେ! ଆଜି ଆଉ ଗାଧେଇ ହବନି ବୋଧେ। ଶୀତରେ କେମିତି ଗାଧିବୁ? ଯଦି ବି କମ ଶୀତ ଥିଲା, ଏଇ 2 ଦିନ ଯୋଉ ବରଫ ପଡିଲା, ପାଣି ଗୁଡାରେ ବରଫ ପଡି ପୁରା ପାଣି ଥଣ୍ଡା ହେଇଯାଇଛି। କେମିତି ଗାଧିବୁ କହିଲେ? ଆଉ ଏ ଗାଧି ହବନି। Thank you friend. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ।